ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁସୟା ଲାଇଫ୍ରେ। ତ ଆଜିର ବ୍ଲଗ୍ଟି ଆରମ୍ଭ କରିବା ମୋର ନିତିଦିନିଆ କାମ। ଭୋରୁ 5ଟାରୁ ଦିନ 9ଟା ପର୍ଯ୍ୟନ୍ତ ମୁଁ କ'ଣ କରେ। ତ ପ୍ରଥମେ ମୁଁ ଉଠିକି ଗୋବର ପାଣି ପକାଇଦେଲି ଦାଣ୍ଡରେ ଦେଇକି, ଦାଣ୍ଡ ଓଳେଇ ଦେଲି। ତ ତାପରେ ଚାଲିଲି, ମୋ ଦୋକାନ ଘରଟା ଭାଙ୍ଗି ଯାଇଥିଲା, ଯେହେତୁ ସେ କାମ ହେଉଛି, ତ ସେଠି ଯାଇକି ଟିକେ ପାଣି ଦେଇଦେଲି। ତାପରେ ଆସିଗଲି ଚୁଲି ପାଖକୁ। ତ ଚୁଲି ପାଖରେ ପାଉଁଶ ଖୋଲିଲି, ତାପରେ ତାକୁ ଛୁଞ୍ଚ ମାରିଲି। ଏଟା ତ ଆମ ଓଡ଼ିଆ ଘରର ପରମ୍ପରା, ସମସ୍ତଙ୍କର ପ୍ରାୟ କାମ ଥିବ। ଆଜି ତ ଆଜିକାଲି ତ ପ୍ରାୟ ଲୋକ ଗ୍ୟାସ୍ରେ ରୋଷେଇ କରୁଛନ୍ତି। ତ ଆମ ଭଳି ମଧ୍ୟମ ଧରଣର ଯେଉଁ ସ୍ତ୍ରୀ ଲୋକମାନେ ରହିଲେ, ତ ତାଙ୍କର ତ ଏଇଟା ନିତିଦିନିଆ କାମ। ତ ମୋ ଗୋରୁ ପଳେଇଛନ୍ତି ପଦାକୁ ଖାଇବାକୁ। 6ଟା ହେଲେ ତ ବର୍ତ୍ତମାନ ଗରମ ହେଉଛି ନା, ତ ଫିଟେଇ ଦିଆଯାଉଛି। ତ ମୁଁ ଚାଲିଲି ଗୋବର ଖୋଲିବାକୁ। ସକାଳୁ ସକାଳୁ ନ କରିଦେଲେ ଯେଉଁ ଗରମ ଲାଗୁଛି, ଗୁଳୁଗୁଳିଟା ଅଧିକ ହେଉଛି। ବୈଶାଖ ମାସରେ ଏତିକ ଗରମ ଲାଗୁନଥିଲା, ଯେତିକି ଏଇ ଜ୍ୟେଷ୍ଠ ମାସରେ ହିଁ ଲାଗୁଛି। ତ ମୋର ଗୁହାଳ ଖୋଲା ସରିଗଲା। ତ ତାପରେ ମୁଁ ଚାଲିଲି ମୋର ଛେଳି ଗୁହାଳକୁ। ଗୋରୁଙ୍କ କାମ ତ ସଇଲା, ଛେଳିଙ୍କ କାମ ଆରମ୍ଭ। ତାଲା ବି ଖୋଲା ହେଇନି ଏପର୍ଯ୍ୟନ୍ତ। ତ ଚାଲିଲି ଛେଳି ଗୁହାଳ ଭିତରକୁ। ଦେଖନ୍ତୁ, ଆମେ ଆସିଲୁଣି ତାଙ୍କୁ ପରିଷ୍କାର କରିବାକୁ ତାଙ୍କ ଘର ଦ୍ୱାରା, କିନ୍ତୁ ସେମାନେ ଶୋଇଛନ୍ତି ଖଟରେ। ତ ପରିଷ୍କାର କରିବାରେ କୌଣସି ଅସୁବିଧା ହୁଏନି, କାହିଁକିନା ସେମାନେ ସବୁବେଳେ ଉପରେ ଶୁଅନ୍ତି। ତ ତଳୁ ଆମର ପରିଷ୍କାର କରିବାକୁ ଅଛି। ଯେମିତି ମଣିଷଙ୍କର ବୁଦ୍ଧି ନଥାଏ କି ଅଧିକ, ସେମିତି ସେ ପଶୁ ହେଲେ ବି ତାଙ୍କର ବି ଅଧିକ ବୁଦ୍ଧି ଅଛି। ସେ ଝାଡ଼ା ପରିସ୍ରା କରିବେ ଆସିକିରି ତଳେ, କିନ୍ତୁ ଶୋଇବେ ଉପରେ। ଯେମିତି ଆମେ ମଣିଷ ବି ପରିଷ୍କାର ଖୋଜନ୍ତି କି ଅସନା ଜାଗାକୁ ଯାଆନ୍ତିନି, ସିଏ ବି ସେମିତି, ତାଙ୍କର ବି ପରିଷ୍କାର ଜାଗା ଦରକାର। ତ ମୋର ଛେଳି ଗୁହାଳଟା ସଫା ହେଇ ଆସିଲାଣି, ମୁଁ ସରିଗଲାଣି ଖୋଲା। ଏଇ ଏତିକ ଅଛି, ଓଳେଇ ଦେଲେ ସରିଯିବ। ଦେଖନ୍ତୁ, ମୋ ଛେଳି ଗୁହାଳ ପରିଷ୍କାର ହେଇଗଲା। ମାଣ୍ଡିଏ ଯେମିତି ପିଉଛନ୍ତି, ତ ସେମିତି ଚାରିଆଡ଼େ ପରିସ୍ରା କରିକିରି ସଣ ସଣ କି କରୁଛନ୍ତି। ତ ତାପରେ ଆସିଲି ଟିବଲ ପାଖକୁ ବାସନ ଧୋଇବାକୁ। ଦେଖିଲା ବେଳକୁ ଆରେ ବା, ନାନୀ ଆସିକିରି ସବୁ ଧୋଇ ସାରିଲାଣି। ସେ ହେଉଛି ଆମ ଗାଁ ପାଖରେ ଜଣେ ନାନୀ। ତାର ସ୍ୱାମୀ ନାହାନ୍ତି, ତ ସେ ଦିନରେ ଥରେ, ସକାଳେ ଥରେ, ସନ୍ଧ୍ୟାବେଳକୁ ଥରେ ଆସେ। ଯଦି ଦେହ ପା ଭଲ ମନ୍ଦ ହେଲା ତ ସେଟା ଅଲଗା କଥା, ନହେଲେ ସେ ପ୍ରତ୍ୟେକ ଦିନ ସକାଳୁ ଥରେ, ସନ୍ଧ୍ୟାବେଳକୁ ଥରେ ଆସିବ। ଯେଉଁ କାମଟା ମୋର ପଡ଼ିଥିବନି କି ଦେଖିବ କି ମୋତେ ଟିକେ କରିବାକୁ ଲେଟ୍ ହେବ କି ଏକୁଟିଆ ଲୋକ ଏତେଟା କରିବ, ତ ସିଏ ଆସିଲେ ସେ କରିଦିଏ। ତ ସେ ବାସନ ଧୋଇଦେଲାଣି। ତାକୁ କହିଲି, ନାନୀ, ଟିକେ ଚାପି ଦେ ତ, ମୁଁ ଧୋଇ ହେଇ ପଡ଼େ। ଝାଳରେ ତ ବୁଡ଼ି ଯାଉଛି ମଣିଷ। ସକାଳେ ହେଲେ ଆଗେ ଝାଳରେ ଗୋଟେ ଥର ଗାଧୋଇ ପଡ଼ିବ। ତୋର ମୋର ଏସବୁ କାମ ସରିଲା ପରେ ତ ଚାଲିଲୁ ଆମେ ଆମ ବାଡ଼ିଆଡ଼େ ଶାଗ କାଟିବାକୁ। ତ ଦୁଇ ଜଣ ଲୋକ କେତେ ଖାଇବୁ? ଚାରିଆଡ଼େ ଗଛପତ୍ର ଗୁଡ଼ା ଲଗେଇ ଦେଇଛୁ, ସେ ସବୁ ଡଙ୍କେଇଲାଣି ଏତେ ଏତେ ବଡ଼ ହେଇକିରି। ତ ମୁଁ ଆଜି କହିଲି, ନାନୀ, କାଟିଦେ ସବୁତକ, ତୁ ମୁଠେ ନେଇଯିବୁ, ମୁଁ ବି ମୁଠେ ରଖିଦେବି। ଶାଗ କାହାକୁ ବା ଭଲ ନ ଲାଗେ? ସମସ୍ତଙ୍କୁ ଭଲ ଲାଗେ। ପ୍ରତ୍ୟେକ ଦିନ ଟିକେ ଶାଗ ଖାଇବା ବି ଭଲ। ତ ସେ କାମ ସରିଲା, ତ ତାପରେ ମୁଁ ଚାଲିଲି ମୋ ଛେଳି ନେଇକି ଚରେଇବାକୁ। ତ ଆଜି ପାଇଁ ତ ବ୍ଲଗ୍ଟି ଏଇଠି ରହିଲା। ଦିନ 10ଟା ବି ହେଇଗଲା। ତ ମୋରି ଭଳି ଯଦି ସାଙ୍ଗମାନେ କେହି ଏମିତି କାମ କରୁଛନ୍ତି, ତ ନିଶ୍ଚିତ କମେଣ୍ଟରେ କହିବେ। ଆଉ ମୋ ବ୍ଲଗ୍ଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଜଣେଇବେ। ରହିଲି।